ଆମେ ଏଠି କେବଳ ଅଟୋନୋମସ୍ କଲେଜ ନୁହଁ, ଏଠି କେନ୍ଦ୍ରାପଡ଼ା ଜିଲ୍ଲାର ସବୁ କଲେଜରୁ ଛାତ୍ରଛାତ୍ରୀମାନେ ଆସୁଛନ୍ତି। ଆମର ପ୍ଲସ୍ ଟୁ ଏକ୍ଜାମ୍ ବାତିଲ ପାଇଁ ସବୁ ଛାତ୍ରଛାତ୍ରୀମାନେ ଆଜି ଏକାଠି ହେଇଛୁ, ସାର୍ଙ୍କୁ ଆମେ ଆପ୍ଲିକେସନ୍ ଦେଇଛୁ। 24 ଘଣ୍ଟା ଭିତରେ ଆମର ନ୍ୟୁଜ୍ ଦରକାର, 24 ଘଣ୍ଟା ଭିତରେ ସେ କିଛି ଉଚିତ ପଦକ୍ଷେପ ନ ନେଲେ ତାହେଲେ 28 ତାରିଖ ଆପଣ ଆସିବେ ତିନି ମଣି ଦେଖିବେ ଲାଇଭ୍। ଆପଣ ଯୋଉ ଅନଲାଇନ୍ରେ ତ ପାଠ ଆସିବ, ତମେ ଛାନେ କାଇଁ ଅନଲାଇନ୍ କହୁଛି 30% ପିଲାଙ୍କ ପାଖରେ କେବଳ ଫୋନ୍ ଶିକ୍ଷା ଅଛି, ଆଉ 70% ଛୁଆ ସେ କୋଉଠୁ ଫୋନ୍ ଆଣିବେ? ଗଭର୍ଣ୍ଣମେଣ୍ଟକୁ ମିଳିଲା ବର୍ଷେ ଭିତରେ ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲା ଜାଣିପାରୁନଥିଲା 30% ପାଖରେ। ତାପରେ କରୋନା ବି ବଢ଼ିଲାଣି, ଆଗ ମାସରେ କାଲି ହେଉଛି କରୋନା 6200 କେସ୍, ଆଉ ମାସେ ଭିତରେ କରୋନା କମିବ ବୋଲି କେହି ଗ୍ୟାରେଣ୍ଟି ଦେଇପାରୁନାହାନ୍ତି। ତେବେ ଆମେ କ'ଣ ଦେଢ଼ ବର୍ଷ ରହିବୁ ଏକ୍ଜାମ୍ ଦେବା ପାଇଁ? ଆମ କ୍ୟାରିୟର ଚିନ୍ତା ଅଛି ନା, ସରକାରଙ୍କର କିଛି ନାହିଁ। ସରକାର ସେମିତି 10ମ ଶ୍ରେଣୀ ପିଲାଙ୍କର ଏକ୍ଜାମ୍ ବାତିଲ କଲା, ଆମର ସେଥିପାଇଁ ଆମେ ଯୁକ୍ତ 2 ଛାତ୍ରଛାତ୍ରୀ ଦାବି କରୁଛେ ଆମର ଏକ୍ଜାମ୍ ବାତିଲ ହେବ। ଆପଣ ପ୍ରିନ୍ସିପାଲ କ'ଣ କହୁଛନ୍ତି? ପ୍ରିନ୍ସିପାଲ ଆମର କ'ଣ ଏଥିରେ ପ୍ରିନ୍ସିପାଲ କିଛି ନାହିଁ, ଏ ତ ପ୍ରିନ୍ସିପାଲ ଆମର ଏକ୍ଜାମ୍ ବାତିଲ କରିପାରିବେ? କିଛି କହୁନା, ପ୍ରିନ୍ସିପାଲ ଆମ ଏକ୍ଜାମ୍ ବାତିଲ କରିପାରିବେନି। ତେଣୁ ଆମେ ଯିଏ କରିବା କଥା ଆମେ ତାଙ୍କୁ ଦାବି ପତ୍ର ଦେଉଛୁ, ସେ କ'ଣ କରିବେ ପଦକ୍ଷେପ ନେବେ ଉଚିତ ପଦକ୍ଷେପ କରିବେ। ଆଗକୁ ଯେ ବାତିଲ ନ କରାଇବେ କ'ଣ କରିବାକୁ? ଆପଣ ଆସିବେ 28 ତାରିଖ ଦିନ ତିନି ମୁହାଣି ଦେଖିବେ ଲାଇଭ୍ ଦେଖିବେ, ଆମେ କିଛି କହିବୁନୁ। ଆମେ ଷ୍ଟ୍ରାଇକ୍ କରିବୁ 28 ତାରିଖ, ଆମେ 24 ଘଣ୍ଟା ଦେଇଛୁ, ଆମେ ସାରୁ 24 ଘଣ୍ଟା ଟାଇମ୍ ଦେଇଛୁ। ଆମ ପ୍ଲସ୍ ଟୁ ଏକ୍ଜାମ୍ ବାତିଲ କରିବା ପାଇଁ ଆମେ କଲେକ୍ଟରଙ୍କ ପାଖରେ ଆପ୍ଲାଏ କରିବାକୁ ଆସିଛୁ କି ଆମ କଲେଜ ଆମ ଏକ୍ଜାମ୍ ବାତିଲ ହେବ। ବାତିଲ କରାଯାଇଥିଲା ବା ବାତିଲ କରାଯାଇନଥିଲା, କେବଳ ପୋଷ୍ଟପୋନ୍ କରାଯାଇଥିଲା, କିଛି ସମୟ ଘୋଷଣା ଦିଆଯାଇଥିଲା, କିନ୍ତୁ କୁହାଯାଇଥିଲା କି ପରୀକ୍ଷା ହେବ। ଆମେ କେମିତି ପରୀକ୍ଷା ଦେବୁ? ମାତ୍ର 2 ବର୍ଷ ହେଲାଣି କିଛି ପଢ଼ା ହେଲାନି, 3 ମାସ ମାତ୍ର ପାଠ ପଢିବା, 3 ମାସ ପାଇଁ ପାଠ ପଢିବାକୁ ଦେଲେ, କିନ୍ତୁ ତା ଭିତରେ 3 ମାସ ଭିତରେ ମାସେ ଖଣ୍ଡେ ଛୁଟି ହେଇଗଲା, କେଉଁଦିନ ହୋଲି, କେଉଁଦିନ ଆଉ କ'ଣ, କେଉଁଦିନ ଆମ ପରୀକ୍ଷା ବାତିଲ ହେବ। କିନ୍ତୁ କହିବାକୁ ଆମକୁ ଖରାପ ଲାଗୁଛି, ମାନେ ସେ ବୁଝିବା କଥା କି ଆମେ ଏକ୍ଜାମ୍ ଟାଇମ୍ ଆମେ ପାଠ ପଢିନୁ, ତାପରେ ପୁଣି କହୁଛନ୍ତି ଜୁନ୍ ମାସରେ ପରୀକ୍ଷା ହେଲେ ପିଲାମାନଙ୍କର ଖରା ଦିନ ଛୁଟି, କିଏ ଘରେ ବସିବ ନା? ଜୁନ୍ ମାସରେ ଖରା ତରରୁ ଦୌଡ଼ି ଦୌଡ଼ି ଏକ୍ଜାମ୍ ଦେବୁ, ଯୋଉ ଆମେ ପଢ଼ିବୁ କେମିତି ଲେଖିବୁ? ଅନଲାଇନ୍ କ୍ଲାସ୍ ଯୋଉ କଲେ, ଅନଲାଇନ୍ କ୍ଲାସ୍ରେ ଯାହାର ରିସର୍ଚ୍ଚ ନାହିଁ, କି ଆପ କରିବ କାହାର ଫୋନ୍ ନାହିଁ, ସିଏ ପୁଣି ଏକ୍ଜାମ୍ କେମିତି ଦେବେ? ସେ କଥା ବୁଝୁନାହାନ୍ତି। ଆମେ ଚାହୁଁଛୁ ଆମ ପରୀକ୍ଷା ବାତିଲ ହେବା ଦରକାର, ପ୍ଲସ୍ 2 ପରୀକ୍ଷାଟା ବାତିଲ ହେବା ଦରକାର, କାରଣ ହଉ 10ମ ପରୀକ୍ଷା ବାତିଲ ହେଲା, ଆମ ପରୀକ୍ଷା କ'ଣ ବାତିଲ କରିବେନି? ସେ ତାଙ୍କୁ କ'ଣ ସେ ଛୁଆ ପାଇଁ ଦେଖାଲେ ଆମେ କ'ଣ ତାଙ୍କର କେହି ନୁହଁ ନା କ'ଣ? ଆମ ପରୀକ୍ଷା ବାତିଲ ହେବା ଦରକାର, ଆମେ ଏଇଟା ଚାହୁଁଛୁ। ବାତିଲ ନ କରିଲେ କ'ଣ କରିବା? ବାତିଲ ନ କଲେ କ'ଣ ଆମର ଏମିତି ଚାଲି ରହିବ? ସେ ବାତିଲ କରିବାକୁ ବାଧ୍ୟ, ତାଙ୍କୁ କ'ଣ ସେ ଛୁଆ ପାଇଁ ଦେଖାଲେ ଆମେ କ'ଣ ତାଙ୍କର କେହି ନୁହଁ? ରାଜରାସ୍ତା ଓହ୍ଲାଇବୁ? ହଁ, ଆମେ ରାଜରାସ୍ତା ଓହ୍ଲାଇବୁ ବାଧ୍ୟ, ଯାହା ବି ହେଲେ ଆମେ ଏକ୍ଜାମ୍ ନା, ଆମ ଭବିଷ୍ୟତବାଣୀ କିଛି ଅଛି ନା ନାହିଁ? ଏମିତି ଘୁଞ୍ଚେଇ ଏକ୍ଜାମ୍ ବହୁତ ଦିନ ଘୁଞ୍ଚେଇଲାଣି, ଆମେ ଏମିତି କେତେ ଦିନ ୱେଟ୍ କରୁଛୁ? ଆମର କିଛି କ'ଣ ଅଛି ନା ନାହିଁ ଭବିଷ୍ୟତ? ଆମେ ଚାହୁଁଛୁ ଆମ ପରୀକ୍ଷା ବାତିଲ ହେବା ଦରକାର, ମୁଁ ଏତିକି କହିବି, ଆଉ କିଛି କହିବାକୁ ଚାହୁଁନି।